ଜୟ ଜଗନ୍ନାଥ। ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ମିଶ୍ର, ମୁଁ ନିମାପଡ଼ାରୁ ଆସିଛି। ମୋର ଗୋଟେ ଛୋଟିଆ ଅନୁଭୂତି ଟିକେ କହିବି। ମୋ ପୁଅ 8 ମାସର ମୋ ପେଟରେ ଥାଏ ତ ଏଇଠି ଯେଉଁ ମେଡ଼ିକାଲ ଛକ ଠାଇ ମୋର ଭଉଣୀର ଶାଶୁଘର, ତାଙ୍କ ଉପର ଘରେ ଆମେ ଥାଇକି ରଥ ଟାଇମ୍ରେ ରଥ ଦେଖୁଥାଉ ସେଠୁ। ତାଙ୍କ ମୁଁ କହିଲି ଯାଇକି ଛୁଇଁକି ଆସିବି ରଥ, ଭାରି ମନରେ ଇଚ୍ଛା ଥିଲା। ତ ନାନୀର ଶାଶୁ କହିଲେ ଜମା ଯାଆନା, ଏତେ ଜାମରେ ବହୁତ ଖରାପ ହବ, ଏଇ ସମୟରେ ଯାଆନା ଜମା, ଚିପାଚିପି ଦଳା ଚକଟାରେ ତତେ ଚିପି ଦେବେ ପୁରା। ମୁଁ କହିଲି ନାଇଁ, ଠାକୁରଙ୍କୁ ଡାକିଲି, ପ୍ରଭୁ ଯଦି ରହିଯିବେ ଏଇ ସାମ୍ନାରେ, ଯଦି ରଥ ରହିବ କିଛି ସମୟ ପାଇଁ, ତାହେଲେ ମୁଁ ଯିବି ନିଶ୍ଚୟ, ଦୌଡ଼ି ଛୁଇଁକି ଆସିବି। ଆଉ ସତକୁ ସତ ଜଗନ୍ନାଥ କୃପା କଲେ, ସେଇଠି ଜମା ବି ରହେନି। ସେ ମାଉସୀ ବି କହୁଥିଲେ ଜମା ରହନ୍ତିନି ରଥ ସେଠି, କିନ୍ତୁ ସେଠି 5 ମିନିଟ୍ ପାଇଁ ସେଦିନ ରଥ ରହିଲେ। ମୁଁ ପୁରା ତଳକୁ ଆସି ସିଡ଼ିରେ ଏତେ ଜୋରରେ ଆସିକି ରଥକୁ ଛୁଇଁକି ଯାଇପାରିଲି। ଆଉ ସେଇଠି ଠାକୁରଙ୍କୁ ଡାକିଥିଲି, ମୋ ପୁଅଟି ହେଲେ ମୋ ପୁଅ ରଥ ଟାଣିବ। ଆଉ ଭଗବାନ ବି ପୁଅଟେ ଦେଲେ। ଆଉ 10 ବର୍ଷରେ ଡୋରି ବି ଲାଗିଲା, ମୋ ପୁଅ ରଥ ଟାଣି ପାରିଲା, ଦୌଡ଼ି ଆସି ଛୁଇଁଲା, ରଥ ଟାଣି ପାରିଲା। ଏଇଟା ହେଲା ସବୁଠୁ ବଡ଼ ଅନୁଭୂତି ମୋର। ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଆଜ୍ଞା, ମୁଁ ଦେଖେ। ମୋ ପିଇସି ଶାଶୁ ତ ସିଏ ସବୁଦିନ ଦେଖନ୍ତି, ଏନି ଟାଇମ୍ ଲଗେଇକି ଦେଖନ୍ତି ସିଏ ପୁରା। ଆଜି ବି ଯଦି ଦେଖୁଥିବେ, ମୋତେ ବି ଦେଖିପାରୁଥିବେ, ସିଏ ଭାରି ଖୁସି ହେବେ। ଯାହା ହଉ, ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ଅନୁଭୂତି କହିବି ଯାଇକି, ଆଜି ବି କହିପାରିଲି। ସେ ବି ବହୁତ ଖୁସି ହେବେ ଦେଖିକି। ଧନ୍ୟବାଦ, ଜୟ ଜଗନ୍ନାଥ।